ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଭାଇଙ୍କ ମୁହଁକୁ ଦେଖିକି ମୁଁ ଜୟ ଜଗନ୍ନାଥ କହିଦେଲି, କେହି ଖରାପ ଭାବିବେନି। ସେ ତାଙ୍କର ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। କ'ଣ କାଟୁଛ? କ'ଣ କ'ଣ ଦେଖାଯାଉନି ନା କ'ଣ? ପକୁଡ଼ି ଛଣା ହବ। କ'ଣ କରାହବ? ପିଆଜି ଛଣା ହବ। ଆଜି ପାଗଟା ପୁରା ବର୍ଷା ବର୍ଷା ହେଇକି, ଦିନମାନ ବର୍ଷା ହେଇକି କଅଁଳିଆ ପୁରା ପାଗ ଅଛି। ଏଠି ତ କେରଳ ସବୁଦିନ ବର୍ଷା, ଆଉ ଏବେ ବି ବର୍ଷା। ଦେଖ ତୁ କୋଉ ରେଟ୍ରେ ପୁରା ବର୍ଷା ହଉଛି ନା? କଣ କରିବା, ଏଇଟା ବର୍ଷା ସିଜନ୍ ତ ଆଉ ଅଗଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ହବ ଆଉ। କ'ଣ କରିବା ଆଉ? ଆଉ ମୁଁ ଏଇଠି ବସିଛି। ଆଉ ତେଲ ବର୍ତ୍ତମାନ ଆମର ଗରମ ତ ହଉଛି, ଆଉ ପୁରା କପଡ଼ା ପତ୍ର ଶୁଖୁନି, ସେଥିପାଇଁ ଏଇଠି ସବୁ ପକା ହେଇଯାଇଛି। ଆଉ ବର୍ଷା ପୁରା ସବୁ ଦିନ ଲାଗି ରହୁଛି ଏଇଠି କେରଳରେ। ଦେଖନ୍ତୁ, ପୁରା ଓଦା ସବୁଆଡ଼େ, ମାଟି ପୁରା ଭିଜି ଯାଇଛି। ହଁ, କାଟିକି ଦିଅ। କ'ଣ କହୁଛ? ଫାଷ୍ଟ ଆଳୁ ଦଉନ। ଦେଖନ୍ତୁ ସାଙ୍ଗମାନେ, ମୁଁ ତେଲ ଗରମ କଲିଣି ଏଠି, ଆଉ ବେସନ ବି ନେଇ ଆସିଛି। ହଁ, ଆଳୁ ଦୁଇଟା ପକେଇବା, ଭଲ ଲାଗିବ। ଆଳୁ ପୁରା ଚୁନ ଚୁନ କରାନ୍ତି। କରିଦେବା। ଆଉ ଦିଅ, ଏଥିରେ ଖାଲି ପିଆଜଟା ମତେ ଦେଇଦିଅ, ନିଅ। ଆହୁରି ଛୋଟ ଛୋଟ କଲ ନା? ବହୁତ ଛୋଟ ଛୋଟ ଅଛି, ତାକୁ ଖୋଲିବାକୁ ପଡ଼ିବ। ଖୋଲିକି ଛାଁ ଛୋଟ ଅଛି ବହୁତ, ମାନେ ଛୋଟ ଛୋଟ କଟା ହେଇଛି। ତେଲ ପୁରା ଗରମ ହେଇଗଲାଣି। ରେଡି ହେଇଗଲା ଏବେ। ତେଲ ବି ଦେଖ, କୋଉଟା ଧୂଆଁ ମାରିଲାଣି ପୁରା ଆରାମ ସେ, ଧୀରେ ସେ, ସୁପର। ସାଙ୍ଗମାନେ ଦେଖନ୍ତୁ, ଆମର ଭୃଷଙ୍ଗ ପତ୍ର ନାହିଁ ବୋଲି ଆମର ପଡ଼ିଲାଣି ଧଣିଆ ପତ୍ର। ଧଣିଆ ପତ୍ର ଭଲ ଲାଗିବ ଯେ, ନୁହଁ? ହୁଁ, ଧନିଆ ପତ୍ର ଭଲ ଲାଗେ। ଆଜି ଆମର ବେସନର କ୍ୱାଣ୍ଟିଟି କମ୍ ଆଉ ପିଆଜ ଆଳୁ ଅଧିକ। ମୁଁ କରୁଛି, ଯାଉନ ଧୋଇ ଧୋଇ ହେଇକି ନମସ୍କାର ହେଇକି ଆସିବ ସନ୍ଧ୍ୟାରେ। ସେ କ'ଣ ବା? ଲୋସନ, ଲୋସନ ମାନେ ଫ୍ଲୋର କ୍ଲିନିଂ କରିବା ପାଇଁ ହଉ, ନହେଲେ ବାଥରୁମ୍ ନବ ନା କ'ଣ? ବାଥରୁମ୍, ବାଥରୁମ୍ ସତ, ବାଥରୁମ୍ରେ କ୍ଲିନିଂ କରିବା ପାଇଁ ଦରକାର। ଏଇ ଜିନିଷ ଦେଖିଲେ କୁଆ ଟାଇପ୍ର ଫେଣ ଯେ ଦେଖିବୁ ଟିକେ ନା। ଏଇ ଗୋଟା ଇଏ ଲୋସନ ହେଉଛି, ହେଲା। ଲୋସନ ଦୋକାନ ମୋତେ କ'ଣ ଦେଖାଉଛି ଏଠି। ତାର ସ୍ପିଡ୍ ପାୱାରଟା ବହୁତ ଲିକ୍ୱିଡ, ଏ ବହୁତ ବିଲ୍ଡିଂ ମାନଙ୍କରେ ବହୁତ ୟୁଜ୍ ହେଉଛି। ଏଇ କଲର୍ ଧଳା ହେଇଯିବ। ପୁରା ଶୁକ୍ତ ଧୂଆଁ ହେଇଯିବ। ସେ ତ ଦିଥର ତିନିଥର ହବ ନା? ତିନିଥର ନା, ବେଶୀ, କମ୍ ସେ କମ୍ 8-10 ଥର ହବ। ସେ ବହୁତ ଅଛି। ପକୁଡ଼ି ଆମର ଗୋଟେ ଥର ହେଇଗଲା, ଆହୁରି ଏତେ ସବୁ ରହିଲାଣି। ଭାଇ କୁଆଡ଼େ ଗଲେ? ଭଲ ହେଇଛି, ଖାଇକି ଦେଖ। କଞ୍ଚା ଲଙ୍କା। ଖାଇକି ଦେବ। ଭଲ ଲାଗୁଛି ନା? ସୁପର। ଦେଖନ୍ତୁ ସାଙ୍ଗମାନେ, ପାଣି ନେଇକି ପଳେଇ ଆସିଲେଣି ମୋ ପକୁଡ଼ି ଛାଣିବା ଭିତରେ। ଆଉ ଦେଇକି ଆସିଲ? ଇଏ ତ ଖାଇସାରିଲାଣି। ଭାତ ଏତେବେଳୁ? 8ଟା ବି ବାଜିନି। କେତେ ଜଲ୍ଦି! ଗୋଟେ ପିଲାଟା ରହୁଛି, ଓଡ଼ିଆ ପିଲା, ତାକୁ ଦିଟା ଦବାକୁ ଯାଇଥିଲେ। ଆଉ ସରି ଆସିଲାଣି, ଆଉ ଅଳ୍ପ ଦିଟା ଅଛି, ଦେଖିପାରୁଥିବେ। ନଉନା, ଖାଇବ। ସରି ଆସିଲାଣି, ଆଉ ଅଳ୍ପ ଦିଟା ଅଛି, ଦେଖିପାରୁଥିବେ। ନଉନା, ଖାଇବ। ଲଙ୍କା ପଡ଼ିବ। ଏବେ ମଝିରେ ଅଛି। ଆସୁନୁ। ତମେ ଖାଅ, ମୁଁ ଯାଉଛି। ଖାଇ ଦଉନ, କାଇଁ ମୋବାଇଲ ମାରୁଛ? ସାଙ୍ଗେ ସାଙ୍ଗେ ଖାଇଲେ କ'ଣ ଫାଇଦା ଅଛି? କି? ହଁ, ଭାଜି ରହି ରହି ଖାଇଲେ ଭଲ ଲାଗିବ। ହୁଁ? ପକୁଡ଼ି ଭଲ ଲାଗୁନି। ଏବେ କହୁଥିଲେ ଭଲ ଲାଗୁନି, ଭଲ ଲାଗୁନି ପୁଣି କହୁଛ। ନାଇଁ, ଭଲ ଲାଗୁନି। ବାଧ୍ୟରେ ଖାଲି ଖାଇବା କଥା ଆଉ। ବାଧ୍ୟ ଖାଉଛ। ଆଚ୍ଛା। ନାଇଁ, ପକୁଡ଼ି ଭଲ ହେଇଥିଲା। ବିଦେଶରେ ଆସିକି ବାହାରେ ରହିକି ଯେଉଁମାନେ ସାଙ୍ଗମାନେ ବାହାରେ ଅଛନ୍ତି, ସେମାନେ ଏକଲା ଯେଉଁମାନେ ରହୁଛନ୍ତି, ସେମାନେ ଜାଣିପାରୁଥିବେ କଷ୍ଟଟା କ'ଣ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କାମ କରି କରିକି ଆସିବେ, ତାପରେ ସନ୍ଧ୍ୟାବେଳେ ଆସିକି ଯେଉଁ ରୋଷେଇବାସ କରିବା, ବାସନ ମାଜିବା, ଏସବୁ ଜିନିଷ କରିବା ବହୁତ କଷ୍ଟକର ସାଧ୍ୟ। ଯାହା ହଉ ଅଛୁ ବୋଲି ଏସବୁ ଯେମିତି କି ଜିନିଷ ତମେ ଆଗରୁ କରୁଥିଲ ବା? ଆଗରୁ କରୁଥିଲି। ତ ଏବେ ଅଛୁ ବୋଲି ସେଇପାଇଁ ଆଉ ସେମିତି କିଛି କରିବା ପାଇଁ ମୋତେ ପଡ଼ୁନି। ଆରାମସେ ଆସିକି ଦୁଇଟା ଖାଇପାରୁଛି, ଠିକ୍ ଟାଇମ୍ରେ ଠିକ୍ ଜିନିଷ କରିପାରୁଛି। ଆମ ଲାଇଟ୍ ଟା କ୍ଲିୟର ହଉନି ବୋଲି ଭଲ ସେ ଭିଡିଓ ଆସୁନି। ଏ କଥାରେ କେଉଁମାନେ ଏଗ୍ରି ଅଛନ୍ତି? କମେଣ୍ଟ ନିଶ୍ଚୟ କରିବେ। କହିବେ ମୋତେ।